ଆତ୍ମାକୁ ଆହ୍ଲାଦିତ କରୁଥିବା ବାଣୀ ମଣି ମୁକ୍ତାଠାରୁ ମୂଲ୍ୟବାନ। ଯେଉଁ ଲୋକ ପୁସ୍ତକ ଜ୍ଞାନରେ ଜ୍ଞାନୀ, ସେ ଗର୍ବୀ ହୋଇପାରେ, କିନ୍ତୁ ଯେ ଆତ୍ମଜ୍ଞାନରେ ଜ୍ଞାନୀ ସେ ନମ୍ର ରହେ। ନିଜର ସଫଳତା ପାଇଁ ବାହ୍ୟଶକ୍ତି ଉପରେ ଅବଲମ୍ବନ ନ କରି ନିଜ ଭିତରର ଶକ୍ତିକୁ ଜାଗ୍ରତ କରିବା ଉଚିତ। ଦୁନିଆର ସବୁଠାରୁ ସରଳ କଥାଟି ହେଲା ସତ କହିବା। ଦୁନିଆର ସବୁଠାରୁ କଠିନ କାମଟି ହେଲା ବି ସତ କହିବା। ଛୋଟଠାରୁ କ୍ଷମା ମାଗିନେବା ଏବଂ ଛୋଟକୁ କ୍ଷମା କରିଦେବା ଉଭୟ ମହତ୍ ଗୁଣ। ମନ ଭିତରେ ଈଶ୍ୱରଙ୍କ ମୂର୍ତ୍ତି ଥିଲେ ଯାଇ ପ୍ରାର୍ଥନାର ସ୍ୱର ତାଙ୍କ ନିକଟରେ ପହଞ୍ଚେ। ଭକ୍ତ ନୀରବରେ ଡାକିଲେ ବି ସେ ଶୁଣନ୍ତି। ମନର ଝରକାକୁ ଖୋଲିଦେଲେ ଯାଇ ବିଚାରର ସମୀରଣ ବହିପାରେ ଏବଂ ନୂତନ ଚିନ୍ତାର ଜନ୍ମ ହୋଇପାରେ। କେହି ନା କେହି କାହାର ନା କାହାର ବୋଝ ହାଲୁକା କରୁଥିବାରୁ ବିଶ୍ୱରେ କେହି ଅଦରକାରୀ ନୁହନ୍ତି। ପୃଥିବୀରେ ଯାହା ଅଛି ତାହା ସମସ୍ତଙ୍କ ଆବଶ୍ୟକତା ମେଣ୍ଟାଇବାକୁ ଯଥେଷ୍ଟ, କିନ୍ତୁ ଲୋଭ ନିବାରଣ ପାଇଁ ନିଅଣ୍ଟ। ନିଜର ଚିହ୍ନିବାର ପ୍ରକ୍ରିୟା ହେଉଛି ସବୁଠାରୁ କଷ୍ଟପ୍ରଦ। ଏହା ଏକ ପରୀକ୍ଷା, ଏଥିରେ ଉତ୍ତୀର୍ଣ୍ଣ ହେବା ସହଜସାଧ୍ୟ ନୁହେଁ।